ମନୁଷ୍ୟ ଜୀବନରେ କର୍ମ ଅନିବାର୍ଯ୍ୟ, କିନ୍ତୁ ସମସ୍ତଙ୍କ କାର୍ଯ୍ୟ କର୍ମ ନୁହେଁ। ଯେଉଁ କାର୍ଯ୍ୟ ଫଳର ଆଶା ରଖି କରାଯାଏ, ସେହି କାର୍ଯ୍ୟ ମନୁଷ୍ୟକୁ ତାହାର ଫଳରେ ବାନ୍ଧି ଦିଏ। ଫଳରେ ଆଶା ଓ ଆସକ୍ତି ଥିଲେ ମନୁଷ୍ୟ ଜନ୍ମ ମୃତ୍ୟୁର ଚକ୍ରରେ ପଡ଼ିଯାଏ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ସୁଖ ଦୁଃଖ, ଲାଭହାନି ଓ ଜୟ ପରାଜୟକୁ ସମାନ ଭାବରେ ଦେଖି କର୍ତ୍ତବ୍ୟ କର, ତେବେ ତୁମେ ପାପର ଭାଗୀ ହେବ ନାହିଁ। ଏହା ହିଁ କର୍ମଯୋଗର ମୂଳ ମନ୍ତ୍ର। ଅର୍ଥାତ୍ ତୁମର ଅଧିକାର କେବଳ କର୍ମ କରିବାରେ, ଫଳରେ କେବେ ନୁହେଁ। ମନୁଷ୍ୟ ଯେତେବେଳେ ନିଜକୁ କେବଳ ଶରୀର ଭାବେ ନୁହେଁ, ବରଂ ଆତ୍ମା ଭାବେ ଜାଣିଥାଏ, ସେତେବେଳେ ସେ ବୁଝିପାରେ ଯେ ସୁଖ ଦୁଃଖ ଅସ୍ଥାୟୀ। ଆସକ୍ତି ହିଁ ବନ୍ଧନର କାରଣ। ଫଳର ଆଶାରୁ କାମନା ଜନ୍ମ ନିଏ, କାମନାରୁ କ୍ରୋଧ, କ୍ରୋଧରୁ ମୋହ, ମୋହରୁ ସ୍ମୃତିଭ୍ରମ ଏବଂ ଶେଷରେ ମନୁଷ୍ୟର ପତନ ହୁଏ। କର୍ମଯୋଗୀ କିଏ? ଯେଉଁ ବ୍ୟକ୍ତି ନିଜ କର୍ତ୍ତବ୍ୟ କରେ, କିନ୍ତୁ ତାହାର ଫଳରେ ଆସକ୍ତ ହୁଏ ନାହିଁ, ସଫଳତାରେ ଅହଙ୍କାର କରେ ନାହିଁ କି ବିଫଳତାରେ ଭାଙ୍ଗି ପଡ଼େ ନାହିଁ, ସେ ହିଁ ପ୍ରକୃତ କର୍ମଯୋଗୀ। ସେ ସଂସାରରେ ରହି ମଧ୍ୟ ଜଣେ ସନ୍ନ୍ୟାସୀଙ୍କ ଭଳି ଜୀବନ ଯାପନ କରେ। ପରିବାର, ସନ୍ତାନ ଓ ସମାଜ ପ୍ରତି କର୍ତ୍ତବ୍ୟ କରିବା ଉଚିତ, କିନ୍ତୁ ତାହାର ବଦଳରେ ଅତ୍ୟଧିକ ଆଶା ରଖିବା ଉଚିତ ନୁହେଁ। ସତ୍ୟ ପ୍ରେମ କୌଣସି ବ୍ୟାପାର ନୁହେଁ। ଯେଉଁ ପିତାମାତା ସନ୍ତାନଙ୍କୁ ଧର୍ମ ଓ ସଦାଚାର ଶିଖାନ୍ତି, ସେମାନେ ନିଶ୍ଚୟ ସେମାନଙ୍କଠାରୁ ସମ୍ମାନ ଓ ସ୍ନେହ ପାଆନ୍ତି। ତେଣୁ ବନ୍ଧୁ, ଆମେ ଫଳର ଚିନ୍ତା ଛାଡ଼ି କେବଳ ନିଜ କର୍ତ୍ତବ୍ୟକୁ ଧର୍ମ ଭାବି କରିଯିବା ଉଚିତ। ଆଶା ଓ ଆସକ୍ତିକୁ ତ୍ୟାଗ କଲେ ମନ ଶାନ୍ତ ହୁଏ ଓ ଜୀବନ ସଫଳ ହୁଏ। ତେଣୁ ନିଜ ବୁଦ୍ଧି ଅର୍ପଣ କରି ନିର୍ମୋହ ଭାବରେ କର୍ମ କରିବା, ଏହା ହିଁ ସତ୍ୟ କର୍ମଯୋଗ।